ପୁଅ କହିଦେଲା ଏତେ ରାଜନୀତି କ'ଣ କରୁଛ? 13ଟା ଦେଶ ବୁଲିକି ଆସିଛି, ଏଭରେଷ୍ଟ ପାହାଡ଼ ଚଢ଼ିକି ଆସିଛି। ଲୋକ ବରୁଣେଇ ପାହାଡ଼ ଚଢ଼ି ପାରୁନାହାନ୍ତି। ମୋ ଭାଗ୍ୟରେ ଡେଲାଙ୍ଗ ଚାହା ପାହାଡ଼ ଜଟଣୀ ଲାଲ ମୁଣ୍ଡିଆ ଚଢ଼ି ପାରିନି। ସେ ଏଭରେଷ୍ଟ ଚଢ଼ିକି ଆସିଛି, ସେଠି ବାନା ଉଡ଼େଇକି ଆସିଛି ଇଣ୍ଡିଆର। କହିଦେଲା ବିଜେଡ଼ି ତରଫରୁ ଲଢ଼ିବ ଟିକେଟ୍ ପାଇଲେ, କିନ୍ତୁ ମୁଁ କରିବାକୁ ଦେବିନି। ଆମ ବ୍ଲଡ଼ରେ କଂଗ୍ରେସ, ମୁଁ ଥିଲା ପର୍ଯ୍ୟନ୍ତ କଂଗ୍ରେସ ତରଫରୁ ଲଢ଼ିବ, ଅଲବତ ଲଢ଼ିବ। ମିଡ଼ିଆବାଲା ଏତେ କଣ୍ଟ୍ରୋଭର୍ସି କରନି। ଆମ ଫ୍ୟାମିଲି ଗୋଟେ ଭଲ ଫ୍ୟାମିଲି। ଆମ ଫ୍ୟାମିଲି ଭିତରେ ତୁମେ ଷଣ୍ଢ ପୁରାଅନି। ଆପଣଙ୍କୁ ଅନୁରୋଧ, ଆମ ଫ୍ୟାମିଲିରୁ ଦୂରେଇ ରୁହନ୍ତୁ, ରାଜନୀତି ଠାରୁ ଦୂରେଇ ରୁହନ୍ତୁ।